ମଗଡ଼ ଏ ଭାଇ ଭାଇ କହ ତମ ଓଳମର ଓଳି ଯାଇଛି ନା କହ ତମେ ଏମିତି ଚାଲୁଛ ଭାଇ ପୁଅରେ ଖାଇ ଯାଇଛି ଆଉ କିଛି ନାହିଁ ଲିଙ୍ଗ ଖାଇ ଯାଇଛି ଆଉ ଲିଙ୍ଗର ଡାଳିବି କଣ ସବୁ ଖାଇ ଯାଇଛି ଲିଙ୍ଗ। ଏ ପ୍ରଭୁ ମୁଁ ଆଉ ଯାଇପାରିବିନି। ଭାଇ ତମେ କୋଉଠୁ ଆଇଥିଲ? ମୁଁ ଲିଙ୍ଗରୁ ଆଇଥିଲି। ଲିଙ୍ଗରୁ ଆଇଥିଲ ଲିଙ୍ଗ ଢାଳି କୁହଲେ ସେ କଥା ଭାଇ ମୁଁ ଆଇଥିଲି ଠାକୁର ପାଣି ଢାଳିବାକୁ ମତେ ଲିଙ୍ଗରେ ଢାଳିବାର ଅଛି। ମୁଁ ବି ସେଇଥିପାଇଁ ଆଇଥିଲି ଲିଙ୍ଗ ଲିଙ୍ଗ ଯୋଉଠି ଅଛି ମୁଁ ସେଇଠି ଢାଳିଦେବି ଆଉ ଯାଇପାରିବିନି। ଭାଇ ତମର ଦବ କି? ଭାଇ ମୁଁ ମୋର କଣ ଭାଇ ମତେ ତମେ ଭାଇ ତମ ଲିଙ୍ଗ ଗୋଟେ କାମ କରିବା ଚାଲ ଆମର ଲିଙ୍ଗରେ ଢାଳିବାର ଅଛି ଆଉ ଢାଳିଦବା ଆଉ ଏତେ ଗୋଟେ କାହିଁକି ଯିବା ଢାଳିଦବା ନିଜ ନିଜ ଭିତରେ ଢାଳିଦବା। ହଁ ଏଇଠି ଢାଳିଦବା। ମୋ ବୋତଲ କହୁଛି ମୋ କଳସ କୁଆଡେ ଗଲା? କଳସ ବା ସେଇଠି ଛାଡି ଦେଇକି ପଳେଇ ଯାଇଛୁ ଆମେ ଚାଲି ଚାଲି ଆଇଛୁ ଛୋଟେଇ ଫଟେଇ ଆଇଛୁ। ପୁଣି ଏତେ ବାଟ ଯିବି ନା ପାଣି ଆଣିବା ପାଇଁ? ଢାଳିଛୁ ଆଉ ଆରେ ପାଣି ଆଣିବା ପାଇଁ ପୁଣି ଏତେ ବାଟ ଯିବି ନା? ହଉ ପ୍ରଭୁ ଶିବ ଶଙ୍କର କ୍ଷମା କରିଦେବେ ପଛରେ ଆମେ ଏଇ ଢାଳିଦିଅ ଭାଇ ଢାଳିଦିଅ। ତମେ ମୋ ଲିଙ୍ଗ ଢାଳ ମୁଁ ତମ ଲିଙ୍ଗ ଢାଳ। ଯା ପାଣି ଆଣିକି ଆସ ଆଗ। ଆଉ ପାଣି କଣ ଡାଇରେକ୍ଟ ଥ୍ରୋ କରିଦବା ନା ଥ୍ରୋ ହବନି ଢାଳିଆ ନାଇଁ ତାହେଲେ ତମେ ଭାଇ ମୋ ଉପରେ ମୁଁ ତମ ଭାଇ